ପିଲାମାନେ ତୁମେ ଦଶରତ୍ନାକର ବିଷୟରେ ଶୁଣିଥିବ। କିପରି ଦଶରତ୍ନାକର ଶେଷରେ ଧର୍ମାତ୍ମା ଋଷି ବାଲ୍ମୀକି ହୋଇଯାଇଥିଲେ। ତଥାପି କଥାଟିକୁ ଆଉଥରେ କହୁଛି ଶୁଣ। ଶେଷରେ ଏକ ଗଭୀର ପ୍ରଶ୍ନ ତୁମମାନଙ୍କୁ ପଚରାଯିବ, ଯାହାର ଉତ୍ତର ତତ୍ତ୍ୱଭିତ୍ତିକ ହେବ, ଜଣାଯିବ ସେ ବୁଦ୍ଧିମାନ ବୋଲି। କଥାଟି ଏହିପରି ଥିଲା। ଥରେ ନାରଦ ଋଷି ଏକ ଜଙ୍ଗଲ ମଧ୍ୟରେ ଯାଉଥିଲେ। ସେ ଜାଣିନଥିଲେ ଯେ ସେହି ଜଙ୍ଗଲ ମଧ୍ୟରେ ଅତ୍ୟାଚାରୀ ରତ୍ନାକର ହେଉଥିଲା ବୋଲି। ଦୁର୍ଭାଗ୍ୟବଶତଃ ନାରଦ ତାହା ବୁଡ଼ରେ ପଡ଼ିଗଲେ। ରତ୍ନାକର ସଙ୍ଗେ ସଙ୍ଗେ ନାରଦଙ୍କୁ କାବୁ କରି ନେଇ ହତ୍ୟା କରିବାକୁ ଉଦ୍ୟତ ହେଲା। ହେଲେ ନାରଦ ଥିଲେ ନିର୍ଭୀକ। ସେ ନିର୍ଭୟରେ କହିଲେ, ମୁଁ ତ ସାଧୁ ଯୋଗୀଟିଏ, ମୋତେ ମାରିଲେ ତୁମର କ'ଣ ବା ଲାଭ ହେବ? ନା ଧନ ସମ୍ପତ୍ତି ମିଳିବ, ନା ଯଶ, କେବଳ ପାପ ହିଁ ମିଳିବ। ଦଶରତ୍ନାକର କହିଲା, ଏଥିରେ ନୂଆ ବା କ'ଣ ଅଛି? ମୁଁ ଏମିତି ଅନେକ ଜଘନ୍ୟ ପାପ କରିସାରିଛି, ଏଇଟା ଆଉ କି ବଡ଼ ପାପ ହେବ? ନାରଦ କହିଲେ, ଠିକ୍ ଅଛି, ମୋର ମରିବା ପାଇଁ ଡର ନାହିଁ। ମୋର ତ କେହି ନାହାନ୍ତି, ମୁଁ ବ୍ରହ୍ମଚାରୀ। ହେଲେ ତୁମର ତ ସମସ୍ତେ ଅଛନ୍ତି ନା? ମୋର ଶେଷ ଇଚ୍ଛାଟିଏ ପୂରଣ କରି ମୋତେ ହତ୍ୟା କର। ମୋର କିଛି ଆପତ୍ତି ନାହିଁ। ରତ୍ନାକର କହିଲା, ଶୀଘ୍ର କୁହ। ନାରଦ କହିଲେ, ତୁମେ ଥରେ ତୁମ ପରିବାରକୁ ପଚାରି ଆସ, ସେ କ'ଣ ତୁମ ପାପରେ ଭାଗିଦାର ହେବେ କି? ରତ୍ନାକର କହିଲା, ଏଥିରେ ପଚାରିବାରେ କ'ଣ ଅଛି? ମୁଁ ସେମାନଙ୍କ ପାଇଁ ଏତେ ସବୁ କାମ କରୁଛି, ସେ କିପରି ଏଥିରେ ଭାଗ ନେବେ ନାହିଁ? ନିଶ୍ଚୟ ନେବେ। ନାରଦ କହିଲେ, ଏହା ସତ ବି ମିଛ? ଥରେ ତ ପଚାରି ଆସ ନା, ତାପରେ ମୋତେ ନିର୍ଦ୍ୱନ୍ଦ୍ୱରେ ହତ୍ୟା କରିବ। ଏକଥା ଶୁଣି ରତ୍ନାକର ନାରଦଙ୍କୁ ଶକ୍ତ ଭାବରେ ଏକ ଗଛରେ ବାନ୍ଧି ଘରକୁ ଗଲା ଏକଥା ପଚାରିବା ପାଇଁ। ପ୍ରଥମେ ପଚାରିଲା ତାର ମାଆକୁ। ମା କହିଲା, ପୁଅରେ, ମୁଁ ତ ବୁଢ଼ୀ ହେଲିଣି, କେତେବେଳେ ବି ମରିଯିବି। ଏଇ ପାପ ଗୁଡ଼ାକ ନେଇ ମୁଁ କାହିଁକି ନକରେ ଘାଣ୍ଟି ହେବି କହିଲୁ? ତାପରେ ସ୍ତ୍ରୀକୁ ପଚାରିଲା। ସ୍ତ୍ରୀ କହିଲା, ତୁମେ ଘରର ମୁରବୀ, ତୁମେ କେମିତି ଘର ଚଳାଇବ ତୁମ ଦାୟିତ୍ୱ। ତୁମ ପାପକର୍ମ ସବୁ ତୁମର, ମୋର ସେଥିରେ କିଛି ଭାଗ ନାହିଁ। ତୁମେ କାହିଁକି ସବୁ ପାପକର୍ମ ଗୁଡ଼ା କରୁଛ କି? ଶେଷରେ ପିଲାମାନଙ୍କୁ ପଚାରିଲା। ପିଲାମାନେ ବି ସେ ସମାନ ଉତ୍ତର ଦେଲେ। ରତ୍ନାକର ବିଷଣ୍ଣ ମୁହଁରେ ପୁଣି ଜଙ୍ଗଲକୁ ଫେରିଲା। ନାରଦଙ୍କୁ ସମସ୍ତ ଉତ୍ତର କହିଲା। ନାରଦ କହିଲେ, ଯାହା ପାଇଁ ତୁ ଏତେ ସବୁ ପାପ କରୁଛୁ, ସେମାନେ ସେଥିରେ ଭାଗିଦାର ନୁହନ୍ତି। ତେବେ ତୁ କାହିଁକି ଏତେ ପାପ ନିଜ ପାଇଁ କରୁଛୁ? ଏହି କଥାରେ ରତ୍ନାକର ପରିବର୍ତ୍ତିତ ହୋଇ ବାଲ୍ମୀକି ହୋଇଗଲେ। ଏହିପରି ସମାନ କଥା ଭଗବାନ ବୁଦ୍ଧଙ୍କ ସମୟରେ ହୋଇଥିଲା। ଅଙ୍ଗୁଳିମାଳ ପରି ବିଭତ୍ସ ହତ୍ୟାକାରୀ ମଧ୍ୟ ଧର୍ମାତ୍ମାରେ ପରିଣତ ହୋଇଯାଇଥିଲେ। ଅଙ୍ଗୁଳିମାଳ ଏତେ ଦୁର୍ଦ୍ଦାନ୍ତ ଥିଲା ଯେ ତାର ମା ବି ତା ପାଖକୁ ଆସୁନଥିଲେ, କାରଣ ସେ ଶପଥ କରିଥିଲା 100 ଜଣଙ୍କୁ ହତ୍ୟା କରି ସେମାନଙ୍କର ଅଙ୍ଗୁଳି ନିଜ ଦେହରେ ମାଳ କରି ପିନ୍ଧିବ। 99 ଜଣଙ୍କୁ ହତ୍ୟା କରିବା ପରେ ଶେଷରେ ସେ ଜଣଙ୍କୁ ଖୋଜୁଥିଲା। ସେହି ଭୟରେ ତାର ମା ବି ତା ପାଖକୁ ଯାଉନଥିଲେ। ସେ ଅଞ୍ଚଳର ରାଜା ବି ଏବଂ ପ୍ରଜା ବି ଅଙ୍ଗୁଳିମାଳର ପ୍ରକୋପରେ ଥରୁଥିଲେ। କିନ୍ତୁ ଭଗବାନ ବୁଦ୍ଧ ମଧ୍ୟ ଅଙ୍ଗୁଳିମାଳକୁ ଧର୍ମାତ୍ମାରେ ପରିଣତ କରିଦେଇଥିଲେ ତଥା ତାଙ୍କର ଶିଷ୍ୟ ମଧ୍ୟ କରିଦେଇଥିଲେ। ବୁଝିଲା ନା ସମ୍ପୂର୍ଣ୍ଣ ଗପଟିକୁ? ଶେଷରେ ପ୍ରଶ୍ନ ତୁମର ରହିବ, ଅଙ୍ଗୁଳିମାଳ ଏବଂ ରତ୍ନାକରର ପାପାତ୍ମାରୁ ଧର୍ମାତ୍ମାରେ ପରିଣତ ହେବାରେ କାହାର ବେଶୀ ଭୂମିକା ରହିଛି? ଦ୍ୱିତୀୟରେ, ରାବଣ କାହିଁକି ବିଭୀଷଣ, ମାଲ୍ୟବାନ, ମନ୍ଦୋଦରୀ ଭଳି ଧର୍ମାତ୍ମାଙ୍କ କଥା ଶୁଣି ମଧ୍ୟ ବଦଳି ପାରିଲା ନାହିଁ? ଦୁର୍ଯ୍ୟୋଧନ କାହିଁକି ପିତାମହ ଭୀଷ୍ମ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ମାତା ଗାନ୍ଧାରୀ, ଭଗବାନ କୃଷ୍ଣଙ୍କ ପାଖରେ ଥାଇ ମଧ୍ୟ ବି ବଦଳି ପାରିଲା ନାହିଁ? ରହିଲି, ଜୟ ଜଗନ୍ନାଥ।